ନମସ୍କାର, ମୁଁ ସିପ୍ରା। ମୋର ଯୁବବାହିନୀ ସହିତ ଆଜି ପର୍ଯ୍ୟନ୍ତ ଯାହା ଅନୁଭବ ଅଛି, ଅନୁଭୂତି, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମୁଁ ଯେତେବେଳେ ପ୍ରଥମ କରି ଯୁବବାହିନୀକୁ ଆସିଥିଲି, ସେତେବେଳେ ମୁଁ ଯୁବବାହିନୀ ବିଷୟରେ ଏତେ କିଛି ଜାଣିନଥିଲି। ଫେସବୁକ୍ର ଗୋଟେ ପୋଷ୍ଟ ମୋତେ ଗୋଟେ ଲାଇକ୍ କରିଥିଲି, ମୋତେ ଭଲ ଲାଗିଥିଲା ଆଉ ତାରି ଦ୍ୱାରା ହିଁ ମୁଁ ଯୁବବାହିନୀକୁ ଆସିଥିଲି। ପ୍ରକୃତ କଥା ହେଲା, ଯେତେବେଳେ ମୁଁ ପ୍ରାଥମିକ ବୈଠକ ହେଲା ଆଉ ସାପ୍ତାହିକ ବୈଠକ ହେଲା, ସେତେବେଳେ ସବୁ ବୈଠକ ଗୁଡ଼ାକ ଦେଖି ଶୁଣିଲି, ମୋତେ କଥା ଗୁଡ଼ାକ ବହୁତ ପ୍ରେରଣା ଦେଲା। ଆଉ ସମାଜରେ ଏମିତି କିଛି ଘଟଣା ଯେଉଁଟା ମୁଁ ଜାଣିନଥିଲି ପୂର୍ବରୁ, ସେଗୁଡ଼ାକ ସବୁ ଜାଣିବା ପାଇଁ ପାଇଲି ଆଉ ମୋତେ ବହୁତ ଭଲ ଲାଗିଲା ମଧ୍ୟ। ଆଉ କାମ କରିବା ପାଇଁ ମୋ ମନ ଭିତରେ ଗୋଟେ ଆଗ୍ରହ ଆସିଲା ଆଉ ସେଥିପାଇଁ ମୁଁ ସେଦିନଠୁ ଆଜି ପର୍ଯ୍ୟନ୍ତ ଯୁବବାହିନୀରେ କାମ କରିଚାଲିଛି। ଆଉ ମୁଁ ଏତିକି କହିବି, ଯଦି ଆମେ ଆମର ସମୟରୁ କିଛି କିଛି ସମୟ ସବୁଦିନ ଯୁବବାହିନୀ କାମରେ ଲଗାଇବା, ତାହେଲେ ନିଶ୍ଚୟ ଯେଉଁ ସମାଜର ଯେଉଁ କେତେ ବଡ଼ ଅସୁବିଧାଟା, ମଦ ଦ୍ୱାରା ଯେଉଁ ସମାଜ ଯେଉଁଭଳି ଭାବରେ ଅସୁବିଧା ହେଉଛି, ସେଇଟା ମେଣ୍ଟା ଯାଇପାରିବ ଆଉ ବ୍ୟବସ୍ଥାର ପରିବର୍ତ୍ତନ ହେଇପାରିବ। ଧନ୍ୟବାଦ।